କଟକରେ ଆରମ୍ଭ ହୋଇଛି କାଳୀ ପୂଜା ଭସାଣି ଏବଂ କାଳୀ ପୂଜା ଭସାଣି ଆକର୍ଷଣୀୟ ପାଲଟିଛି ଉତ୍ତରପ୍ରଦେଶରୁ ଆସିଥିବା ଅଗୋରୀ ଡ୍ୟାନ୍ସ ନିଶ୍ଚିତ ଭାବରେ ତା ଦୃଶ୍ୟ ମଧ୍ୟ ଦେଖାଉଛି ଦେଖନ୍ତୁ ଅଗୋରୀମାନଙ୍କ ଡ୍ୟାନ୍ସ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକୃଷ୍ଟ କରୁଛି ଏବଂ ଯେଉଁ ମହାକାଳ ବେଶରେ ରହିଛନ୍ତି ଯେଉଁ ମହାକାଳ ଯିଏ ଶିବ ଯିଏ ମଶାଣିର ଶିବ ଯଦି କିଏ ମୃତ୍ୟୁବରଣ କରୁଛି ତାହେଲେ ତାକୁ କିଭଳି ବଞ୍ଚାଉଛନ୍ତି ତା ଦୃଶ୍ୟ ମଧ୍ୟ ଏଠି ଦେଖାଉଛନ୍ତି ଏବଂ ଦେଖନ୍ତୁ ନିଶ୍ଚିତ ଭାବରେ ଇଏ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି କଟକ ସହରରେ ଯେଉଁଭଳି ଉତ୍ତରପ୍ରଦେଶ ଆସିଥିବା ଯେଉଁ ପାଞ୍ଚଜଣିଆ ଟିମ୍ ରହିଛନ୍ତି ମହାକାଳର ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି ଦେଖୁଛନ୍ତି ଏମାନେ କିଭଳି ନିଖୁଣ ଭାବରେ ଡ୍ୟାନ୍ସ ପ୍ରଦର୍ଶନ କରୁଛନ୍ତି ଭାବରେ ବେଶ ଆକର୍ଷଣୀୟ ଦେଖନ୍ତୁ ବେକରେ ରହିଛି ଯେଉଁ କଙ୍କାଳ ରହିଛି ମୁଣ୍ଡର ଖପୁଡ଼ି ରହିଛି ସେ ପ୍ଲାଷ୍ଟିକ ରହିଛି ନିଶ୍ଚିତ ଭାବରେ ଛୋଟ ପିଲା ତ ଭୟଭୀତ କରୁଛନ୍ତି କିନ୍ତୁ ସମସ୍ତେ ଏଇ ଯେଉଁ ଡ୍ୟାନ୍ସ ରହିଛି ତାକୁ ଏନ୍ଜୟ କରୁଛନ୍ତି ତେଣୁ କଟକର ଆଜି ଯେଉଁ ରହିଛି 70 କୋଟି ମେଢ଼ ଆଜି ବିସର୍ଜନ ପ୍ରକ୍ରିୟା ସାମିଲ ହୋଇଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି କଟକ ସହରରେ 200 ପ୍ଲାଟୁନ୍ ପୋଲିସ ଫୋର୍ସ 200 ପୋଲିସ ଅଫିସର 6 ଜଣ ଆଡ଼ିକାଲ ଡିସି ବିଧାୟକର ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଶାନ୍ତିଶୃଙ୍ଖଳାରେ କିଭଳି ଆଜି ବିସର୍ଜନ ପ୍ରକ୍ରିୟାକୁ ସାରିବେ ସେଥିପାଇଁ ସମସ୍ତେ ଚେଷ୍ଟା କରିଛନ୍ତି ଆଉ ଗୋଟିଏ ବଡ଼ କଥା ହେଉଛି ଶେଖ୍ ବଜାର ପୂଜା କମିଟି ଯେଉଁ ଏଥର ନୂଆ ଗୋଟେ ମହାକାଳ ଡ୍ୟାନ୍ସକୁ ଆଣିଛି ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି ଦେଖନ୍ତୁ ମୁଣ୍ଡରୁ ମହାକାଳ ତା ମୁଣ୍ଡରୁ ମଧ୍ୟ ନିଆଁ ବାହାରୁଛି ସମସ୍ତେ ଏହାକୁ ଆକର୍ଷଣୀୟର କେନ୍ଦ୍ରବିନ୍ଦୁ ପାଲଟିଛି କଟକ ସହରରେ ମହାକାଳ ଡ୍ୟାନ୍ସ ରହିଛି ଜଗରୀ ବାବାଙ୍କ ଡ୍ୟାନ୍ସ ରହିଛି ନିଶ୍ଚିତ ଭାବରେ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି ତେଣୁ ସମସ୍ତେ ଏହାକୁ ଏନ୍ଜୟ କରୁଛନ୍ତି ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି ଯେଉଁ ଡ୍ୟାନ୍ସକୁ ତେଣୁ କଟକର ଯେଉଁ ସଂସ୍କୃତି ପରମ୍ପରା ରହିଛି ତା ଭିତରେ ଦେଖନ୍ତୁ ଘଣ୍ଟ ରହିଛି ଘଣ୍ଟି ରହିଛି ମାଦଳ ବାଜା ରହିଛି ତା ସହିତ ପାରମ୍ପରିକ ନାଚ ସହିତ ପାରମ୍ପରିକ ବାଜା ରହିଛି ତେଣୁ ସମସ୍ତେ ଏହାକୁ ଏନ୍ଜୟ କରୁଛନ୍ତି ନିଶ୍ଚିତ ଭାବରେ ଯେଉଁ ମହାକାଳର ଡ୍ୟାନ୍ସ ରହିଛି ଅଗରିବାଙ୍କ ଡ୍ୟାନ୍ସ ରହିଛି ତାକୁ ସମସ୍ତେ ଏନ୍ଜୟ କରିବା ସହିତ ଛୋଟରୁ ବଡ଼ ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ କାଳୀ ପୂଜା ସମ୍ପୂର୍ଣ୍ଣ କରିବା ସେଥିପାଇଁ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି କଟକରୁ କ୍ୟାମେରାମ୍ୟାନ୍ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସ ଅର୍ଗସ୍ ନ୍ୟୁଜ୍ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30 ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।